ନମସ୍କାର ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍ ମୁଁ ଆର୍ଆ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ ତେବେ ଆମ ଟେଲିଗ୍ରାମ୍ ଚ୍ୟାନେଲ୍ରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି ତେବେ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ ତ ଚାଲନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା ତେବେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ଆସନ୍ତା ପାଞ୍ଚ ଦିନ ଯାଏଁ ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହିତ ପ୍ରବଳ ଛେଚିବ ବର୍ଷା ତେବେ ରୋଜରେ ରାଜ୍ୟର ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଛି ପ୍ରାକ୍ ମୌସୁମୀ ବର୍ଷା ଅନ୍ୟପଟେ ଆସନ୍ତା ପାଞ୍ଚ ଦିନ ଯାଏଁ ରାଜ୍ୟରେ ଘଡ଼ଘଡ଼ି ଓ ବଜ୍ରପାତର ଆଶଙ୍କାଟି ରହିଅଛି ତେବେ ଅଠର ତାରିଖ ଯାଏ ଏଭଳି ସ୍ଥିତି ବିଭିନ୍ନ ଜିଲ୍ଲାରେ ଲାଗି ରହିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତେବେ ଘଡ଼ଘଡ଼ି ଓ ବଜ୍ରପାତ ନେଇ ଆସନ୍ତା ଚବିଶ ଘଣ୍ଟା ପାଇଁ ମାଲକାନଗିରି କୋରାପୁଟ ରାୟଗଡ଼ା ନବରଙ୍ଙପୁର ଗଜପତି ଗଞ୍ଜାମ କଳାହାଣ୍ଡି ବଲାଙ୍ଗୀର ନୂଆପଡ଼ା ସୋନପୁର ସମ୍ଭଲପୁର ଅନୁଗୁଳ ଢେଙ୍କାନାଳ କେନ୍ଦୁଝର ମୟରଭଞ୍ଜ ବାଲେଶ୍ୱର ଭଦ୍ରକ ଯାଜପୁର କେନ୍ଦ୍ରାପଡ଼ା ଓ କଟକ ଜିଲ୍ଲାକୁ ୟେଲୋ ୱାର୍ଷିଂଟି ଜାରି କରାଯାଇଛି ସେହିଭଳି ପନ୍ଦର ତାରିଖରେ ଘଡ଼ଘଡ଼ି ଓ ବଜ୍ରପାତକୁ ନେଇ ଝାରସୁଗୁଡ଼ା ସୁନ୍ଦରଗଡ଼ ଦେବଗଡ଼ କେନ୍ଦ୍ର କେନ୍ଦୁଝର ସମ୍ବଲପୁର ମୟୂରଭଞ୍ଜ ଅନୁଗୁଳ ଢେଙ୍କାନାଳ ବୌଦ୍ଧ କନ୍ଧମାଳ ରାୟଗଡ଼ା ଗଜପତି ଗଞ୍ଜାମ ମାଲକାନଗିରି କୋରାପୁଟ ନବରଙ୍ଗପୁର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ପରବର୍ତ୍ତୀ ଖବର ଅଗ୍ନିପଥ ଯୋଜନା ସେନାରେ ଦଶମ ଦ୍ୱାଦଶ ଶ୍ରେଣୀ ଛାତ୍ରଙ୍କ ପାଇଁ ସୁଯୋଗ ଚାରି ବର୍ଷ ଚାକିରି ଆଉ ମୋଟା ଦରମା ତେବେ ସେନାରେ ହେବ ନବକଳବର ଶକ୍ତିଶାଳୀ ହେବ ଭାରତୀୟ ସେନା ଯୁବପିଢ଼ିମାନଙ୍କ ପାଇଁ ବଡ଼ ସୁଯୋଗ ରହିଅଛି ତେବେ ଯୁବକଙ୍କୁ ମିଳିବ ଦେଶସେବା କରିବାର ସୁଯୋଗ ଚାରିବର୍ଷ ପାଇଁ ସେନାରେ କାମ କରିବାର ସୁଯୋଗ ପାଇବେ ଭାରତୀୟ ଯୁବକ ତେବେ ଏହା ସହ ନୂଆ ଭର୍ତ୍ତି ଯବାନଙ୍କୁ ମିଳିବ ସ୍ୱତନ୍ତ୍ର ସୁବିଧା ଓ ଭତ୍ତା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ସେନାରେ ବଡ଼ ଧରଣର ପରିବର୍ତ୍ତନ ପାଇଁ ଅଗ୍ନିପଥ ଭର୍ତ୍ତି ଯୋଜନାରେ ଘୋଷଣା କରିଛନ୍ତି ତେବେ ଯୋଜନା ବାବଦରେ ରାଜନାଥ ସିଂହ କହିଛନ୍ତି ଯେ ଅଗ୍ନିପଥ ଭର୍ତ୍ତି ଯୋଜନା ଅନୁସାରେ ଚାରି ବର୍ଷ ପାଇଁ ଯୁବକଙ୍କୁ ସେନାରେ ଭର୍ତ୍ତି କରାଯିବ ତେବେ ସତର ବର୍ଷ ଛଅ ମାସରୁ ଏକୋଇଶ ବର୍ଷ ମଧ୍ୟରେ ଯୁବକ ଅଗ୍ନିପଥ ଯୋଜନା ସେନାରେ ସାମିଲ ହୋଇପାରିବେ ଏହା ସହିତ ତାଙ୍କୁ ଚାକିରି ଛାଡ଼ିବା ସମୟରେ ସେବାନିଧି ପ୍ୟାକେଜ ମିଳିବ ଏହି ଯୋଜନା ଅନୁସାରେ ସେନାରେ ସାମିଲ ହେଉଥିବା ଯୁବପିଢିଙ୍କୁ ଅଗ୍ନି ବର ମଧ୍ୟ କୁହାଯିବ ପରବର୍ତ୍ତୀ ଖବର ମାତ୍ର ତିନି ଦିନ ପାଇଁ ଅଛି ପେଟ୍ରୋଲ ଟାଙ୍କିରେ ଲାଗିଛି ଗ୍ରାହକଙ୍କ ଲମ୍ବା ଲାଇନ তবে হাতের অসুবিধা মাত্র দিন পেট্রোল খুব শীঘ্র ভরি এই মেসেজ ভাইরা পেট্রোল পম্পগুড়ে লম্বা লাইন দেখছি তবে সোমবার রাত্রে ডেরাডু হরিদ্বার রুডকি সমেত অন্য শহর পেট্রোল পম্পগিকার অচানক পেট্রোলপা লম্বা লাইন লাগিছি তবে গজায় মেসিন পরে এতে ট্রাফিক জাম হয়েছিল যে এখন নিয়ন্ত্রণ করা পুলিশ রস্তক্ষেপ দরকার পড়েছি রাজধানী ডেরাডু আখপাখ শহরের কিছু পেট্রোল পম্পে কম পরিমাণের পেট্রোল রয়েছে এনে সোশিয়াল মিডের এক মেসেজ ভাইরা হয়েছে

ପରବର୍ତ୍ତୀ ଖବର ପରମାଣୁ ଶକ୍ତି ବୃଦ୍ଧି କରୁଛି ତିନି ଦେଶ କିଏ ରହିଛି ସବୁଠାରୁ ଆଗରେ ଚମକାଇ ଦେଲା ଏସ୍ପିଆର୍ଆଇର ରିପୋର୍ଟ তবে ভারত চীন ও পাকিান তিন দেশ মধ্যে সবুলে তিক্তা লাগি রই পাান ভারত ভিতরক পশি আতঙ্কর ষড়যন্ত্র করুই তো আপেবে চীন সীমায় তার বিস্তারবাদী নীতি দেখাওছি তেমন ভারত সর্বদা দুই শত্রু রাষ্ট্র সহ লড়ি আসিছি এপরি ভিতরে স্টক হোম ইন্টরন্যাসনাল পিসি রিস ইনস্টিচ্যুট্র এক রিপোর্ট জারি আছে যা সমস্ত চিন্তা বড়াইছি তবে ভারত পাখ্য শহে ষাঠি হতিয়ার এসপিআরআই রারি করে রিপোর্ট অনুযায়ী ଭାରତ ଚୀନ ଓ ପାକିସ୍ତାନ ପକ୍ଷରେ ଦୁଇହଜାର ଏକୋଇଶରୁ ଦୁଇହଜାର ବାଇଶ ମଧ୍ୟରେ ନିଜର ପରମାଣୁ ଶକ୍ତି ବଢ଼ାଇଛନ୍ତି ରିପୋର୍ଟରେ କୁହାଯାଇଅଛି ଦୁଇହଜାର ଏକୋଇଶ ମସିହା ଜାନୁଆରୀ ମାସରେ ଭାରତ ପାଖରେ ଶହେ ଛପନଟି ପରମାଣୁ ଅସ୍ତ୍ର ଥିଲା ଯାହାର ସଂଖ୍ୟା ବଢ଼ି ଏବେ ସୁଦ୍ଧା ଶହେ ଷାଠିଏରେ ପହଞ୍ଚି ଯାଇଅଛି ତେବେ ସେହିପରି ଦୁଇହଜାର ଏକୋଇଶ ଜାନୁଆରୀ ସୁଦ୍ଧା ପାକିସ୍ତାନ ପାଖରେ ଶହେ ଷାଠିଏଟି ପରମାଣୁ ହତିଆର ଥିବାବେଳେ ଦୁଇହଜାର ବାଇଶ ସୁଦ୍ଧା ଶହେ ପଞ୍ଚଷଠିକୁ ବଢ଼ାଇଅଛି ତେବେ ଏହି ଦୁଇ ଦେଶ ତୁଳନାରେ ଚୀନ୍ ବହୁତ ଆଗରେ ରହିଅଛି ପରମାଣୁ ଅସ୍ତ୍ର ରେସ୍ରେ ଚୀନ୍ ସବୁଠାରୁ ଆଗରେ ରହିଅଛି

ପରବର୍ତ୍ତୀ ଖବର ଆଜି ରାଜ୍ୟରୁ ଚିହ୍ନଟ ହେଲେ ତେଇଶ ଜଣ କରୋନା ପଜିଟିଭ୍ ତେବେ ଗତ କିଛି ଦିନ ଧରି ରାଜ୍ୟରେ ଦୈନିକ କରୋନା ସଂକ୍ରମଣ କ୍ରମଶଃ ହ୍ରାସ ପାଇବାରେ ଲାଗିଅଛି ତେଣୁ ପରିସ୍ଥିତିକୁ ଦୃଷ୍ଟିରେ ରଖି ସ୍କୁଲ୍ କଲେଜ ଓ ବିଭିନ୍ନ ଅନୁଷ୍ଠାନଗୁଡ଼ିକ ଖୋଲିବା ନେଇ ସରକାର ଅନୁମତି ଦେଇଛନ୍ତି ତେବେ କରୋନାର ନୂଆ ଭାରିଏଣ୍ଟ ଅମିକ୍ରନ୍ ଚିହ୍ନଟ ହେବା ପରେ ସଂକ୍ରମଣ ହଠାତ୍ ଉର୍ଦ୍ଧ୍ୱମୁଖୀ ହେବାରେ ଲାଗିଥିଲା ତେବେ ପୁଣି ଥରେ କୋଭିଡର ଚତୁର୍ଥ ଲହର ଆସିବାର ସମ୍ଭାବନା ଦେଖାଦେଇଅଛି ଦେଶର କିଛି ରାଜ୍ୟରେ ଏବେ କରୋନାର ସଂକ୍ରମଣ ବଢ଼ିବାରେ ଲାଗିଅଛି ଆଜି ତେଇଶ ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ସେମାନଙ୍କ ମଧ୍ୟରୁ ସଙ୍ଗରୋଧରୁ ଚଉଦ ଜଣ ଓ ସ୍ଥାନୀୟ ଅଞ୍ଚଳରୁ ନଅ ଜଣ ଚିହ୍ନଟ ହୋଇଛନ୍ତି ଆଜି ଅଠର ବର୍ଷରୁ କମ୍ ବୟସ୍ଥରୁ ତିନି ଜଣ ପିଲା ସଂକ୍ରମିତ ହୋଇଛନ୍ତି ଏହି କ୍ରମରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବାର ଲକ୍ଷ ଅଠାଅଶୀ ହଜାର ଛଅଶହ ଚଉସ୍ତରିରୁ ପହଞ୍ଚିଯାଇଅଛି ସେହିପରି ରାଜ୍ୟରେ ସୁସ୍ଥ ସଂଖ୍ୟା ବାର ଲକ୍ଷ ଅଣାଅଶୀ ହଜାର ତିନିଶହ ସଇଁତିରିଶ ଜଣ ରହିଥିବା ବେଳେ ଶହେ ଅଠାବନ ଜଣ ସକ୍ରିୟ ଆକ୍ରାନ୍ତ ରହିଛନ୍ତି পরবর্তী খবর এই রাজ্যের রে জুনের মগণা তিনটি গ্যাস সিলিণ্ডর সরকার কলে বড় ঘোষণা তবে দরদাম বৃদ্ধি সাধারণ লোকের বজেট উপরে প্রভাব পকাউসি এর ভিতরে গোয়ার সরকার তিনোটি মগনা সিলিণ্ডর দেওয়ার ঘোষণা করেছেন রাজ্যের বর্তমান বিজেপি নেতৃত্বাধীন সরকার নিকটে সমাপ্ত হয়ে বিধানসভা নির্বাচন লোককে মগণার সিলিণ্ডর দেওয়ার প্রত্যেক উল্লেখনীয় যে রাজ্যের রুরা ডেভেলপমেন্ট এজেন্সি মিনি গোবিন্দ এই সূচনা দিয়েছেন এই নয় ଫାଇଦା ଗରିବ ସୀମାରେଖା ବି ପି ଏଲ ତଳେ ଥିବା ଲୋକଙ୍କୁ ହେବ ଏହି ଲୋକଙ୍କୁ ଜୁନ୍ ଦୁଇ ହଜାର ବାଇଶ ରୁ ତିନୋଟି ଗ୍ୟାସ ସିଲିଣ୍ଡର ମାଗଣାରେ ମିଳିବ ରାଜ୍ୟ ସରକାରଙ୍କ ଅନୁସାରେ ସଇଁତିରିଶ ହଜାର ବି ପିଏଲ କାର୍ଡ ଧାରକଙ୍କୁ ଏହାର ଫାଇଦା ମିଳିବ ବୋଲି ଜଣା ପଡିଅଛି তবে রাজ্য রুরাল ডেভেলপমেন্ট এজেন্সি মিনিষ্টর গোবিন্দ আসে চেক করবু যে লোক কত সিলিডর ব্যবহার করবে গোটি পরটি সিলিণ্ডর ব্যবহার করতে আমি এই তিনোটি সিলিডর টঙ্কা সিধা লাভার্থীকে পঠাই দেবু বলেছেন তবে সরকার কথা অনুসারে চারিলক্ষ টাকার কম আসার লক্ষ্য এই লাভটি মিল জ ପରବର୍ତ୍ତୀ ଖବର ବାୟୁ ପ୍ରଦୂଷଣରେ ପାଞ୍ଚ ବର୍ଷ କମିଛି ଭାରତୀୟଙ୍କ ଆୟୁଷ ମଦ୍ୟପାନ ଠାରୁ ବି ଅଧିକ ଚିନ୍ତାଜନକ ତେବେ ବାୟୁ ପ୍ରଦୂଷଣ ଦେଶରେ ମାନବ ସ୍ୱାସ୍ଥ୍ୟ ହିଁ ସବୁଠାରୁ ବଡ଼ ବିପଦ ଏ କାରଣରୁ ଭାରତୀୟଙ୍କ ଆୟୁଷ ପ୍ରାୟ ପାଞ୍ଚ ବର୍ଷ ହ୍ରାସ ପାଇଅଛି ଯଦି ବାର୍ଷିକ ପ୍ରଦୂଷଣର ହାର କ୍ୟୁବେଟ୍ ମିଟର ପ୍ରତି ପାଞ୍ଚ ମାଇକ୍ରୋଗ୍ରାମରୁ ଅଧିକ ହୋଇନଥାନ୍ତା ତେବେ ଦିଲ୍ଲୀବାସୀଙ୍କ ଆୟୁଷ ଦଶ ବର୍ଷ କମିଥାନ୍ତା ତେବେ ଚିକାଗୋ ବିଶ୍ୱବିଦ୍ୟାଳୟର ଉର୍ଜା ନୀତି ସଂସ୍ଥାନ ଇପିଆଇସି ବାୟୁ ଗୁଣବତ୍ତା ଜୀବନ ସୂଚକାଙ୍କ ମଙ୍ଗଳବାର ଜାରି କରିଅଛି ରୁ ଜଣାପଡ଼ିଅଛି ଯେ ମାତୃତ୍ୱ କୁପୋଷଣ କାରଣରୁ ବୟସ ଏକ ପଏଣ୍ଟ ଆଠ ବର୍ଷ ଏବଂ ଧୂମ୍ରପାନ କାରଣରୁ ଏକ ପଏଣ୍ଟ ପାଞ୍ଚ ବର୍ଷ ହ୍ରାସ ଘଟୁଅଛି ତେବେ ରୋଗର ବୋଝକୁ କମ୍ କରିବା ପାଇଁ ବିଶ୍ୱବିଦ୍ୟାଳୟ ସଂଗଠନ ଡବ୍ଲ୍ୟୁଏଚ୍ଓ କ୍ୟୁବିକ୍ ମିଟର ପିଛା ଦଶ ମାଇକ୍ରୋଗ୍ରାମ୍ ଲକ୍ଷ୍ୟ ରଖିଅଛି ଗତବର୍ଷ ଏକ୍ୟୁଲାର ବିଶ୍ଳେଷଣ ଅନୁଯାୟୀ ଦିଲ୍ଲୀର ସବୁଠାରୁ ପ୍ରଦୂଷିତ ରାଜ୍ୟ ଥିଲା ଏଥିସହ ଉତ୍ତରପ୍ରଦେଶ ବିହାର ହରିୟାଣା ଏବଂ ତ୍ରିପୁରା ଶୀର୍ଷ ପାଞ୍ଚ ପ୍ରଦୂଷିତ ରାଜ୍ୟରେ ସାମିଲ ମଧ୍ୟ ରହିଥିଲେ ଏଠାରେ ପ୍ରଦୂଷଣ ସ୍ତର ଅଧିକ ହେବାରେ ଲୋକଙ୍କ ଆୟୁଷ କମ୍ କଟିଅଛି ପରବର୍ତ୍ତୀ ଖବର ତୋଣ୍ଡାହାର ସମୁଦ୍ରକୂଳରେ ଭାସି ଭାସି ଲାଗିଛି ଏକ ବିରାଟ ମେସିନ୍ ନ୍ୟାଭିଗେସନ୍ ମେସିନ୍ ହୋଇଥିବା ସନ୍ଦେହ ତେବେ ପୁରୀ ଜିଲ୍ଲା ଅନ୍ତରଙ୍ଗ ବନଖଣ୍ଡ ଅଧୀନସ୍ଥ ତଣ୍ଡାହାର ସମୁଦ୍ର ଉପକୂଳରେ ଗତକାଲି ରାତିରେ ଏକ ବିରାଟ ମେସିନ୍ ସମୁଦ୍ର ଭିତରକୁ ଭାସି ଆସି କୂଳରେ ଲାଗିଅଛି ତେବେ ମେସିନ୍ଟି କ'ଣ ସଠିକ୍ ଜଣାପଡ଼ି ନ ଥିବାବେଳେ ସ୍ଥାନୀୟ ଲୋକମାନେ ଅନୁମାନ କରୁଛନ୍ତି କି ତଟରକ୍ଷୀ ବାହିନୀ ଦ୍ୱାରା ସମୁଦ୍ର ଭିତରେ ସ୍ଥାପନ କରାଯାଇଥିବା ନାଭିଗେସନ୍ ମେସିନ୍ ହୋଇଥାଇପାରେ ତେବେ ଘଟଣାସ୍ଥଳକୁ ବିଭାଗୀୟ ଅଧିକାରୀମାନେ ଯାଇଛନ୍ତି ସେଠାରେ ପହଞ୍ଚିଲା ପରେ ମେସିନ୍ଟି କ'ଣ ଓ କେଉଁ କାମରେ ଲାଗେ ଏବଂ କେଉଁଠୁ ଭାସି ଆସିଛି ଜଣାପଡ଼ିବ परवर्ती खबर कहीं चिकन चिकेन रर ତେବେ ଦେଶରେ କୁକୁଡ଼ା ମାଂସ ବା ଚିକେନ ଦର ଦ୍ରୁତ ଗତିରେ ବଢ଼ି ଚାଲିଅଛି ଭୁବନେଶ୍ୱର ଏବେ ଚିକେନରେ କିଲୋଗ୍ରାମ୍ ପିଛା ଦୁଇଶହ ଷାଠିଏ ଟଙ୍କାକୁ ବୃଦ୍ଧି ପାଇଅଛି ମାତ୍ର ଛଅ ମାସ ପୂର୍ବରୁ ଏହା ଦୁଇଶହ ଟଙ୍କା ତଳେ ଥିଲା ଏବେ ହଠାତ୍ କାହିଁକି ଚିକେନ ଦର ଏତେ ବଢ଼ିଗଲା ଏହାର କାରଣ କ'ଣ ରହିଅଛି ତେବେ ବିଶେଷଜ୍ଞଙ୍କ ମତ ଅନୁସାରେ ଦେଶରେ ଚିକେନ ଦର ବଢ଼ିବାର ଦୁଇଟି କାରଣ ରହିଅଛି ଗୋଟିଏ ହେଉଛି ଏବର୍ଷ ଅନୁଭୂତ ହୋଇଥିବା ପ୍ରବଳ ଗ୍ରୀଷ୍ମ ପ୍ରବାହ ଆଉ ଅନ୍ୟଟି ହେଉଛି ୟୁକ୍ରେନର ଯୁଦ୍ଧ ଏବର୍ଷ ପ୍ରବଳ ଗରମ ବଢ଼ିବା ଯୋଗୁଁ କେତେକ ରାଜ୍ୟରେ ପ୍ରବଳ ମାତ୍ରାରେ ବ୍ରୟଲର କୁକୁଡ଼ାର ମୃତ୍ୟୁ ମୁଖରେ ପଡ଼ିଛନ୍ତି ଏହା ଫଳରେ ବଜାରକୁ ଯୋଗାଣ ହ୍ରାସ ପାଇଅଛି ଅନ୍ୟପକ୍ଷରେ କୁକୁଡ଼ା ଖାଦ୍ୟର ଅହେତୁକୁ ଦର ବୃଦ୍ଧି ଘଟିଅଛି ତେବେ ୟୁକ୍ରେନ୍ର ଯୁଦ୍ଧ ଆରମ୍ଭ ହେବା ପରେ ବିଶ୍ୱ ବଜାରରେ ଗହମର ଯୋଗାଣ ହ୍ରାସ ପାଇଅଛି ଏବଂ କୁକୁଡ଼ା ଖାଦ୍ୟର ଏକ ପ୍ରମୁଖ ଉପାଦାନ ଗହମ ହୋଇଥିବାରୁ କୁକୁଡ଼ା ଖାଦ୍ୟର ଅନ୍ତର୍ଜାତୀୟ ଦର ଗତ କିଛି ମାସ ମଧ୍ୟରେ ଅଶୀ ପ୍ରତିଶତ ବୃଦ୍ଧି ପାଇଅଛି পরবর্তী খবর এয়ার ইন্ডিয়া উপরে লাগিলা দশ লক্ষ টাকার ফাইন তবে বিমান প্রদানকারী সংস্থা এয়ার ইন্ডিয়া উপরে লাগু হয়েছি দশ লক্ষ টাকার ফাইন যাত্রী মান পাখে বৈধ টিকেট থিলে মধ্য এয়ার ইন্ডিয়া সে উড়ান অনুমতি দেই দিয়ে সেইপর নিয়ম অনুসারে সে বঞ্চিত হয়ে যাত্রী মানুষ বাধ্যতামূলক ক্ষতিপূরণ প্রদান করা এপ্রেম ডিজিএ এয়ার ইন্ডিয়া উপরে দশ লক্ষ টার ফাইন লগাই লগাইছি তবে ডিজিএ পক্ষ জারি বিবৃতি বৃতিতে কুহাই যে ডিজিস পক্ষর একাধিক চেকিং করা বেঙ্গালু হায়দ্রাবাদ এবং দিল্লী চালা সর্ভেলা এয়ার ইন্ডিয়া অনেক অনেকথর যাত্রী মানু বাধ্যতামূলক ক্ষতিপূরণ নিয়মকে পান করু ন ପରବର୍ତ୍ତୀ ଖବର ରାଜ୍ୟକୁ ଛୁଇଁବ ମୌସୁମୀ ମିଳିବ ଆଶ୍ୱସ୍ତି ତେବେ ଓଡ଼ିଶାକୁ ମିଳିବ ଆଶ୍ୱସ୍ତି ବର୍ଷାରେ ଭିଜାଇବ ଓଡ଼ିଶା ଆଜି କିମ୍ବା କାଲି ସୁଦ୍ଧା ରାଜ୍ୟରେ ଛୁଇଁବ ମୌସୁମୀ ଅସହ୍ୟ ଖରାରୁ ମିଳିବ ତ୍ରାହି ତେବେ ଆସନ୍ତାକାଲି ସୁଦ୍ଧା ଓଡ଼ିଶାର କିଛି ଅଞ୍ଚଳକୁ ଛୁଇଁବାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏ ନେଇ ପୂର୍ବାନୁମାନଟି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ତେବେ ଆଜିଠାରୁ ବର୍ଷା ହେବାର ସମ୍ଭାବନାଟି ରହିଅଛି ଆଜି ମୌସୁମୀ ପ୍ରଭାବରେ ଗଞ୍ଜାମ ନୟାଗଡ଼ ଆଦି ଜିଲ୍ଲାରେ ବର୍ଷା ହୋଇପାରେ ଷୋହଳ ତାରିଖ ସକାଳ ସୁଦ୍ଧା ଦକ୍ଷିଣ ଓଡ଼ିଶାର ବିଭିନ୍ନ ଅଞ୍ଚଳ ମୌସୁମୀ ବର୍ଷାରେ ଭିଜିବ ଏହାପରେ ଧୀରେ ଧୀରେ ସମଗ୍ର ଓଡ଼ିଶାରେ ମୌସୁମୀ ବାୟୁ ପ୍ରଭାବରେ ବର୍ଷା ହେବ ଯାହା ରାଜ୍ୟର ତାପମାତ୍ରା ହ୍ରାସ ହେବାର ସହାୟକ ରହିଅଛି ତେବେ ଷୋହଳ ତାରିଖ ପରେ ତାତି କମିଯିବ ବର୍ତ୍ତମାନ ମୌସୁମୀ ବାୟୁ ପ୍ରଭାବରେ ମହାରାଷ୍ଟ୍ର ଗୁଜୁରାଟ କର୍ଣ୍ଣାଟକ ଆନ୍ଧ୍ରପ୍ରଦେଶର ରୟାଲ ସୀମା ଓ ବିହାରର କେତେକ ଅଞ୍ଚଳରେ ବର୍ଷା ଲାଗି ରହିଅଛି ପରବର୍ତ୍ତୀ ଖବର ଆଠ ଇଞ୍ଚ ଦୂରରେ ରାହୁଲ ରେସ୍କ୍ୟୁ ଅପରେସନ ସେନା ସାମିଲ ତେବେ ଆଉ କିଛି ସମୟ ଅପେକ୍ଷା ଅଶୀ ଫୁଟ୍ ଗଭୀର ବୋରୱେଲ୍ର ନୂଆ ଜୀବନ ନେଇ ଫେରିବ ରାହୁଲ ମାତ୍ର ଆଠ ଇଞ୍ଚ ବ୍ୟବଧାନ ରହିଅଛି ଏହି ବ୍ୟବଧାନ ଘଟିବା ମାତ୍ର ରାହୁଲ ପୁଣି ଥରେ ଦେଖିବ ତା ଦୁନିଆ ଏପଟେ ରେସ୍କ୍ୟୁ ଅପରେସନରେ ଭାରତୀୟ ସେନା ସାମିଲ ହୋଇଅଛି ଗତ ଶୁକ୍ରବାର ଛତିଶଗଡ଼ର ରାହୁଲ ସାହୁ ଖେଳୁଥିବା ସମୟରେ ଅଶୀ ଫୁଟ ଗଭୀର ବରଓ୍ୱେଲ୍ରେ ପଡ଼ିସାରିଥିଲା ଖବର ପାଇବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟଟି ଆରମ୍ଭ ହୋଇଥିଲା ଉଦ୍ଧାର ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍ ମୁତୟନ ସେମାନଙ୍କୁ ସାହାଯ୍ୟ କରିବାକୁ ଛତିଶଗଡ଼ ସ୍ପେଶାଳିଷ୍ଟ ନିୟୋଜିତ ହୋଇଛନ୍ତି ଜିଲ୍ଲାପାଳଙ୍କଠାରୁ ବିଭିନ୍ନ ବିଭାଗର ଅଧିକାରୀ ସେଠାରେ ଉପସ୍ଥିତ ରହିଛନ୍ତି ପରବର୍ତ୍ତୀ ଖବର ଦେଶରେ ପାଞ୍ଚଶହ ୱେବ୍ସାଇଟ୍ ଉପରେ ସାଇବର ଆଟାକ୍ ମାଲେସିଆ ଏବଂ ଇଣ୍ଡୋନେସିଆ ହ୍ୟାକରଙ୍କ ଉପରେ ସନ୍ଦେହ ତେବେ ପ୍ରୋଫେଟ୍ ମହମ୍ମଦଙ୍କ ଉପରେ ନୁପୁର ଶର୍ମାଙ୍କ ବିବାଦୀୟ ବୟାନ ପରେ ପୁରା ଦେଶରେ ବିରୋଧୀ ପ୍ରଦର୍ଶନ ଲାଗି ରହିଅଛି ଏହାର ପରେ ହ୍ୟାକରମାନେ ଅନେକ ୱେବ୍ସାଇଟ୍ ହ୍ୟାକ୍ କରି ଏହାର ପ୍ରତିଶୋଧ ନେଉଛନ୍ତି ତାଜା ଖବର ଅନୁଯାୟୀ ମହାରାଷ୍ଟ୍ରର ଥାନେ ପୋଲିସ୍ ୱେବ୍ସାଇଟ୍ ହୋଇଅଛି ତେବେ ହ୍ୟାକର୍ସମାନେ ସେମାନେ କହିଛନ୍ତି ଯେ ପ୍ରଫେଟ୍ ମହମ୍ମଦଙ୍କ ବିରୋଧରେ ବିବାଦୀୟ ଟିପ୍ପଣୀ ବିଷୟରେ କହିଥିଲେ ଏବଂ ସେମାନେ ଦାବି କରିଛନ୍ତି ଯେ ଏଥିପାଇଁ ଭାରତ ସରକାର ମୁସଲମାନମାନଙ୍କୁ କ୍ଷମା ମାଗନ୍ତୁ ତେବେ ଥାନେ ଥାନା ପରେ ହ୍ୟାକର୍ସମାନେ ନାଗପୁର ଇନ୍ଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ସମେତ ପ୍ରାୟ ସତୁରିରୁ ଅଧିକ ୱେବ୍ସାଇଟ୍ ହ୍ୟାକ୍ କରିଛନ୍ତି ମଙ୍ଗଳବାର ଥାନ ପୋଲିସ ୱେବ୍ସାଇଟ୍ ହ୍ୟାକ୍ ହୋଇଯାଇଥିଲା ତେବେ ଏହାପରେ ସାଇବର ଟିମ୍ ତୁରନ୍ତ ତଥ୍ୟକୁ ସବୁ ରିକଭର କରିବା ସହ ୱେବ୍ସାଇଟ୍କୁ ପୁନଃସ୍ଥାପିତ କରିଥିଲେ ପରବର୍ତ୍ତୀ ଖବର ସ୍ନାନ ବେଦୀରେ ଚତୁର୍ଦ୍ଧା ମୂର୍ତ୍ତି ସୁନା କୂଅରେ ଶହେ ଆଠ ଗରା ସୁବାସିତ ଜଳରେ ସ୍ନାନ କଲେ ଶ୍ରୀଜୀଉ ତେବେ ସ୍ନାନ ମଣ୍ଡପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି ଦେବସ୍ନାନ ପୂର୍ଣ୍ଣିମା ଆଜି ସମ୍ପୂର୍ଣ୍ଣ ନୀତି ବିଧି ସହକାରେ ଅନୁଷ୍ଠିତ ହୋଇସାରିଅଛି ତେବେ ଶ୍ରୀମନ୍ଦିରରୁ ବାହାରି ସ୍ନାନ ଦେବୀରେ ସୁନା କୂଅରେ ଶହେ ଆଠଟି ଗରା ସୁବାସିତ ଜଳରେ ସ୍ନାନ କରୁଛନ୍ତି ଶ୍ରୀଜୀଉ ଏଥିପାଇଁ ବିଳମ୍ବିତ ରାତ୍ରିରୁ ଆରମ୍ଭ ହୋଇଛି ସ୍ୱତନ୍ତ୍ର ନୀତିକାନ୍ତ ତେବେ ରାତି ତିନିଟା ତିରିଶରୁ ମଙ୍ଗଳ ଅର୍ପଣ ହୋଇ ଚାରିଟାରୁ ଛଅଟା ମଧ୍ୟରେ ପହଣ୍ଡି କରାଯାଇଥିଲା ତେବେ ସାତଟାରେ ତଡ଼ପ ଲାଗି କରାଯାଉଥିବା ବେଳେ ଆଠଟାରେ ଅବକାଶ ନୀତି ସମ୍ପନ୍ନ ହୋଇଅଛି ପରବର୍ତ୍ତୀ ଖବର ମୋଦି ସରକାରଙ୍କର ବଡ଼ ଘୋଷଣା ଆସନ୍ତା ଦେଢ଼ ବର୍ଷରେ ମିଳିବ ଦଶଲକ୍ଷ ଚାକିରି ତେବେ ମୋଦି ସରକାରଙ୍କ ଲୋକଙ୍କୁ ଚାକିରୀ ଦେବା ଦିଗରେ ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି ମଙ୍ଗଳବାର ସକାଳେ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଅଛି ଯେ ମୋଦି ସରକାର ଆସନ୍ତା ଦେଢ଼ ବର୍ଷରେ ଦଶଲକ୍ଷ ଚାକିରୀ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତ ବିଭାଗ ଏବଂ ମନ୍ତ୍ରଣାଳୟର ସମୀକ୍ଷା କରିଛନ୍ତି ଆସନ୍ତା ଦେଢ଼ବର୍ଷ ମଧ୍ୟରେ ମିଶନ ମଡ଼୍ରେ ଦଶଲକ୍ଷ ଲୋକଙ୍କୁ ନିଯୁକ୍ତି ଦେବାକୁ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏଠାରେ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକ୍ରେ ପିଏମ୍ ତରଫରୁ ଚାକିରୀ ଘୋଷଣା ଉପରେ ଟ୍ୱିଟ୍ କରି ଏହାକୁ ଆତ୍ମନିର୍ଭର ଶୀଳ ଭାରତ ହେବା ଦିଗରେ ଆଉ ଏକ ପଦକ୍ଷେପ ବୋଲି କହିଛନ୍ତି ପରବର୍ତ୍ତୀ ଖବର ମିଳିବ ଆଶ୍ୱସ୍ତି ଆର୍ବିଆଇର ଏହି ରିପୋର୍ଟ ଅନୁଯାୟୀ ହ୍ରାସ ପାଇବ ଦରଦାମ তবে কিছুদিন হব ভারতের দরদ্রাম দিনকু দিন বৃদ্ধি পাই লাগিছি যাক চিন্তার সাধারণ খাউটি রয়েছেন এর মধ্যে ভারতীয় রিজর্ভ ব্যাঙ্ক আরবিআই পক্ষের এভাবে এক রিপোর্ট সামনাক আসা খাউটি আশ্বস্তি রিপোর্ট অনুযায়ী মহঙ্গা স্থিতি হ্রাস করি আর্বিআই বহু আগে রয়েছি তবে আর্িআই অগস্ট অক্টোবর মাছের মৈত্রিক স্থিতি সমীক্ষা এমপি সি রেপো রেটক বৃদ্ধি করতে যা ফলে আহ মহঙ্গা স্থিতি বৃদ্ধি হচ্ছে ମହଙ୍ଗା ସ୍ଥିତିରେ କିଛି ମାତ୍ରାରେ ସୁଧାର ଆସିପାରେ ଏହା ସହ ଖାଉଟି ଖବର ମଙ୍ଗଳବାର ଲାଲ ସଙ୍କେତ ଖୋଲିଲା ବଜାର ଆଠଶହରୁ ଅଧିକ କମ୍ପାନୀ ସେୟାର ଦାମ କମିଲା ତେବେ ସୋମବାର ପରେ ମଙ୍ଗଳବାର ମଧ୍ୟ ସେୟାର ବଜାର ଲାଲ ସଂକେତର ସହ ଖୋଲିଅଛି କାରବାର ଆରମ୍ଭରେ ବିଏସ୍ ଉଭୟ କ୍ଷତିର କାରବାର କରିଥିଲା ଆରମ୍ଭରୁ ବିଏସ୍ସି ସେନ୍ସେକ୍ସ ଶହେ ପଚିଶ ପଏଣ୍ଟ ବୟାଳିଶ ପଏଣ୍ଟ ଖସିଥିଲା ତେବେ ସୋମବାର ଆସିଥିବାରୁ ଖୁଚୁରା ମହଙ୍ଗା ଦରରେ ହ୍ରାସ ପ୍ରଭାବରେ ସେୟାର ବଜାର ଉପରେ ପଡ଼ିଅଛି ତେବେ ମଙ୍ଗଳବାର ସେନ୍ସେକ୍ସ କାରବାର ଆରମ୍ଭରୁ ଶହେ ପଚିଶ ପଏଣ୍ଟ ବୟାଳିଶ ପଏଣ୍ଟ ଖସିଅଛି ତେବେ ପାଞ୍ଚ ଦୁଇ ସାତ ଶୂନ ଚାରି ପଏଣ୍ଟ ତିନି ଦୁଇକୁ ଖସି ଆସିଥିଲା ନିଫ୍ଟି ମଧ୍ୟ ତିନି ଶୂନ ପଏଣ୍ଟ ଦୁଇ ଶୂନ ଅଙ୍କ ଖସି ଏକ ପାଞ୍ଚ ସାତ ଚାରି ଚାରି ପଏଣ୍ଟ ଦୁଇ ଶୂନରେ ପହଞ୍ଚିଥିଲା ମୋଟ ଏକ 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 ଆଠଟି ସେୟାର୍ ଭଲ କାରବାର କରିଥିବା ବେଳେ ବି ଆଠ ଏକ ଚାରି ଦାମ ହ୍ରାସ ପାଇଥିଲା ତେବେ ପଞ୍ଚାଶୀ ভিশ্যত সেয়াৰ দাম অপৰিৱিত ৰ ପରବର୍ତ୍ତୀ ଖବର ରାଷ୍ଟ୍ରପତି ନିର୍ବାଚନ ମମତାଙ୍କ ବୈଠକରେ ଯୋଗ ଦେବ କଂଗ୍ରେସ ତେବେ ଆସନ୍ତା ମାସରେ ଅନୁଷ୍ଠିତ ହେବ ରାଷ୍ଟ୍ରପତି ନିର୍ବାଚନ ଏହି ନିର୍ବାଚନ ବିଜେପିକୁ ଚକମା ଦେବାକୁ ଉଦ୍ୟମ ଆରମ୍ଭ କରିଛି ବିରୋଧୀ ବିଜେପି ବିରୋଧରେ ରଣନୀତି ପ୍ରସ୍ତୁତ କରିବା ପାଇଁ ଆସନ୍ତାକାଲି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବିରୋଧୀ ଦଳଗୁଡ଼ିକର ବୈଠକ ଡାକିଛନ୍ତି ଦିଲ୍ଲୀର ସମ୍ଭିଧାନ କ୍ଲବରେ ଏହି ବୈଠକଟି ହେବ ତେବେ ବେଙ୍ଗଲରେ କ୍ଷମତାସୀନ ମମତାଙ୍କ ଟିଏମ୍ସି ସହ କଂଗ୍ରେସର ତିକ୍ତକ୍ତା ଲାଗି ରହିଅଛି ହେଲେ ଆସନ୍ତାକାଲି ମମତା ଡାକିଥିବା ବିଜେପି ବିରୋଧର ବୈଠକରେ କଂଗ୍ରେସ ମଧ୍ୟ ଯୋଗ ଦେବ ବୋଲି ଜଣାପଡ଼ିଅଛି ମମତା ଡାକିଥିବା ବୈଠକରେ କଂଗ୍ରେସର ନେତା ମଲ୍ଲିକାର୍ଜୁନ ଖାଡ୍କେ ଜୟରାମ ରମେଶ ରଣଦୀପ ସୂର୍ଯ୍ୟୱାଲା ଯୋଗ ଦେବେ ଏମାନେ ଅନ୍ୟ ବିରୋଧୀ ଦଳଗୁଡ଼ିକ ସହ ମିଶି ରାଷ୍ଟ୍ରପତି ନିର୍ବାଚନରେ କେମିତି ବିଜେପିକୁ କାଉଣ୍ଟର କରିବେ ସେ ବିଷୟରେ ଆଲୋଚନା କରାଯିବ ଏଯାଏଁ ବିରୋଧୀ ମେଣ୍ଟ ରାଷ୍ଟ୍ରପତି ପ୍ରାର୍ଥୀ ଶରଦ ପାୱାର ହେବେ ବୋଲି ଚର୍ଚ୍ଚା ହେଉଥିଲା କିନ୍ତୁ ନିଜେ ଶରଦ ପାୱାର ତାଙ୍କ ଦଳର ଏନ୍ସିପି ସିର ନେତାମାନଙ୍କୁ ସେ ରାଷ୍ଟ୍ରପତି ପ୍ରାର୍ଥୀ ହେବାରେ ଜଣାପଡ଼ିଅଛି ତେବେ ଆଜି ମମତା ଡାକିଥିବା ବୈଠକରେ ଶରଦ ପାୱାର ଯୋଗ ଦେବେ ଜୁଲାଇ ଅଠରରେ ଦେଶର ରାଷ୍ଟ୍ରପତି ନିର୍ବାଚନ ହେବ ଏହା ପୂର୍ବରୁ ଗତ ଶନିବାର ମମତା ସବୁ ବିରୋଧୀ ଦଳକୁ ଚିଠି ଲେଖି ବିଜେପି ବିରୋଧୀ ବୈଠକରେ ଯୋଗ ଦେବାକୁ ଅନୁରୋଧ କରିଥିଲେ ତେବେ ଗୋଟିଏ ପଟେ କଂଗ୍ରେସ ବିରୋଧୀ ନେତୃତ୍ୱରେ ନେବାକୁ ଚେଷ୍ଟା କରୁଥିବା ବେଳେ ଅନ୍ୟପଟେ ମମତାଙ୍କ ଚିଠି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା ଲାଗୁଥିଲା ମମତା ବୈଠକରେ କଂଗ୍ରେସର କୌଣସି ନେତା ସାମିଲ ହେବ ନାହିଁ କିନ୍ତୁ ଟିଏମ୍ସିର ବରିଷ୍ଠ ନେତାମାନେ କଂଗ୍ରେସର ହାଇକମାଣ୍ଡରଙ୍କ ସହ ସମ୍ପର୍କରେ କଥାବାର୍ତ୍ତା ହୋଇଥିଲେ ପରବର୍ତ୍ତୀ ଖବର ଜୁଲାଇ ପହିଲାରୁ ନୂଆ ଶ୍ରମ ଆଇନ ବଦଳିଯିବ କାର୍ଯ୍ୟ ସମୟ ପିଏଫ୍ ବେତନ ଓ ଗ୍ରାଟ୍ରି ଚୁଟି ତେବେ ଆସନ୍ତା ଜୁଲାଇ ପହିଲାଠାରୁ ଦେଶରେ ଲାଗୁ ହେବାକୁ ଯାଉଛି ନୂଆ ଶ୍ରମ ଆଇନ ଯଦି କେନ୍ଦ୍ର ସରକାର ଏହି ନିୟମ କାର୍ଯ୍ୟକାରୀ କରନ୍ତି ତେବେ ଦେଶରେ ଶିଳ୍ପ କ୍ଷେତ୍ରରେ ଏକ ବିରାଟ ଧରଣର ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ ଏଥିରେ ବିଶେଷକରି କର୍ମଚାରୀଙ୍କ କାର୍ଯ୍ୟ ସମୟ ପ୍ରୋଭିଡେଣ୍ଟ ଫଣ୍ଡ ବା ଭବିଷ୍ୟତ ନିଧି ପାଣ୍ଠି ଓ ବେତନର ରୂପରେଖା ପ୍ରକ୍ରିୟା ସବୁକିଛି ବଦଳିଯିବ ଅପରପକ୍ଷେ କେନ୍ଦ୍ର ସରକାର ଯଥାସମ୍ଭବ ଏହି ନିୟମ ଲାଗୁ କରିବା ସପକ୍ଷରେ ରହିଥିବା ଏକ ରିପୋର୍ଟରୁ ଜଣାପଡ଼ିଅଛି ତେବେ ନୂଆ ଶ୍ରମ ନିୟମ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆନୁଷ୍ଠାନିକ ଭାବେ କୌଣସି ବିଜ୍ଞପ୍ତି ପ୍ରକାଶ ପାଇନାହିଁ ଏହି ନବୀକରଣ ପ୍ରକ୍ରିୟା ଫଳରେ ପେନ୍ସନ୍ ଗ୍ରାଟିଚ୍ୟୁଟି ମଞ୍ଜୁରୀ ସ୍ୱାସ୍ଥ୍ୟ ଶ୍ରମିକ କଲ୍ୟାଣ ସୁରକ୍ଷା ଓ କାର୍ଯ୍ୟ ସର୍ତ୍ତାବଳୀ କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଦେଖାଦେବ ବିଶ୍ୱସ୍ତରରେ କର୍ପୋରେଟ୍ କ୍ଷେତ୍ରରେ ବିକାଶକୁ ଦୃଷ୍ଟିରେ ରଖି ସରକାର ଏହି ପଦକ୍ଷେପ ନେବାକୁ ଯାଉଛନ୍ତି ତେବେ ଏପର୍ଯ୍ୟନ୍ତ ତେଇଶଟି ରାଜ୍ୟ ସରକାର ଶ୍ରମକ ନିୟମକୁ ଲାଗୁ କରିସାରିଲେଣି ନୂଆ ଶ୍ରମ ନିୟମ ଅନୁଯାୟୀ କର୍ମଚାରୀମାନେ କାର୍ଯ୍ୟାଳୟରେ ଦୈନିକ ବାର ଘଣ୍ଟା ସାପ୍ତାହିକ ଅଠଚାଳିଶ ଘଣ୍ଟା କାମ କରିବେ ସେମାନେ ସପ୍ତାହକୁ ଚାରି ଦିନ କାର୍ଯ୍ୟ କରିବେ ସେହିପରି ଶିଳ୍ପ କ୍ଷେତ୍ରରେ ଓଭରଟାଇମ୍ ସମୟ ପଚାଶରୁ ଶହେ ପଚିଶ ଘଣ୍ଟାକୁ ବୃଦ୍ଧି କରାଯାଇଅଛି ତେବେ କର୍ମଚାରୀଙ୍କର ମୂଳ ବେତନ ସାମଗ୍ରୀ ବେତନର ପଚାଶ ପ୍ରତିଶତ ହେବ କର୍ମଚାରୀମାନେ ପଇଁଚାଳିଶ ଦିନ ବଦଳରେ କୋଡ଼ିଏ ଦିନ କାର୍ଯ୍ୟ କରିବା ପରେ ୱାଇଲ୍ଡ ଲିଭ୍ ଇଏଲ୍ ନେଇପାରିବେ ବୋଲି ଜଣାପଡ଼ିଅଛି ସେହିଭଳି ନୂଆ କର୍ମଚାରୀମାନେ କାର୍ଯ୍ୟରେ ଯୋଗଦାନ କରିବାର ଦୁଇଶହ ଚାଳିଶ ଦିନ ବଦଳରେ ଶହେଅଶୀ ଦିନ ପରେ ଇଏଲ୍ ନେଇପାରିବେ ପରବର୍ତ୍ତୀ ଖବର ତିରିଶ ବର୍ଷର ରେକର୍ଡ ଭାଙ୍ଗିଲା ମହଙ୍ଗା ଦର ତେବେ ଖୁଚୁରା ମୁଦ୍ରାସ୍ଫିତ ସୂଚକାଙ୍କ ଡବ୍ଲ୍ୟୁ ପି ଆଇ ଚଳିତ ମେ ମାସରେ ଗତ ତିରିଶ ବର୍ଷର ରେକର୍ଡ଼ ଭାଙ୍ଗିଅଛି ଦୁଇହଜାର ବାଇଶରେ ଏକାବନ ପଏଣ୍ଟ ଏକ ପ୍ରତିଶତ ଥିବା ଖୁଚୁରା ମୁଦ୍ରାସ୍ଫିତ ସୂଚକାଙ୍କ ମାସେ ପରେ ପନ୍ଦର ପଏଣ୍ଟ ନଅ ପ୍ରତିଶତରେ ପହଞ୍ଚିଯାଇଅଛି ମଙ୍ଗଳବାର କେନ୍ଦ୍ର ବାଣିଜ୍ୟ ଏବଂ ଉଦ୍ୟୋଗ ମନ୍ତ୍ରଣାଳୟ ଜାରି ହୋଇଥିବା ସରକାରୀ ତଥ୍ୟ ଅନୁଯାୟୀ ମେ ମାସରୁ ଖୁଚୁରା ମୁଦ୍ରାସ୍ଫିତ ସୂଚକାଙ୍କ ସର୍ବାଧିକ ପନ୍ଦର ପଏଣ୍ଟ ଅଠାଅଶୀ ପ୍ରତିଶତକୁ ବୃଦ୍ଧି ପାଇଅଛି ତେବେ ବେସିର ମୂଳବର୍ଷ ଦୁଇହଜାର ଏଗାର ବାର ମସିହା ଦେଖିଥିଲେ ତାହା ନଅ ବର୍ଷରେ ସର୍ବାଧିକ ସେହିପରି ଉଣେଇଶହ ଏକାନବେ ସେପ୍ଟେମ୍ବର ତୁଳନାରେ ମଧ୍ୟ ଦୁଇହଜାର ବାଇଶ ମେ ମାସରେ ଖୁଚୁରା ମୁଦ୍ରାସ୍ଫିତ ସୂଚକାଙ୍କ ରେକର୍ଡ ସ୍ତରରେ ପହଞ୍ଚିଅଛି ଏପ୍ରିଲ ସାତ ପଏଣ୍ଟ ଅଣାଅଶୀ ପ୍ରତିଶତ ମହଙ୍ଗା ଥିବା ଖୁଚୁରା ମୁଦ୍ରାସ୍ଫିତ ମେ ମାସରେ ସାତ ପଏଣ୍ଟ ଶୂନ ଚାରି ପ୍ରତିଶତ ଖସି ଆସିଅଛି ତେବେ ଦୁଇହଜାର ଏକୋଇଶ ମେ ମାସରେ ଖୁଚୁରା ମୁଦ୍ରାସ୍କିତ ସୂଚକାଙ୍କ ତେର ପଏଣ୍ଟ ଏଗାର ପ୍ରତିଶତ ରହିଥିଲା ଖୁଚୁରା ମୁଦ୍ରାସ୍କିତ ସୂଚକାଙ୍କ ମୁଦ୍ରାସ୍ଫିତ କ୍ରମାଗତ ଚଉଦ ମାସ ହେଲା ଦୁଇ ଅଙ୍କରେ ରହିଆସିଅଛି ଦୁଇହଜାର ତେର ମାସରେ ନୂଆ ସିରିଜ୍ ଆରମ୍ଭ ହେବା ପରଠାରୁ ଅତି କମରେ ନଅ ବର୍ଷ ମଧ୍ୟରେ ଏହି ସଂଖ୍ୟା ସର୍ବାଧିକ ଅଟେ ଖୁଚୁରା ମୁଦ୍ରାସ୍ଫିତ ସୂଚକାଙ୍କ ହୋଲସେଲ୍ କ୍ରେତା ଦୃଷ୍ଟିକୋଣରୁ ଦ୍ରବ୍ୟର ମୁଦ୍ରାସ୍ଫିତ ସୂଚାଇଥାଏ ଯେ ଯଦି ଖୁଚୁରା ମୁଦ୍ରାସ୍ଫିତ ସୂଚକାଙ୍କ ଅଧିକ ଥାଏ ତେବେ ଏହା ଖାଉଟିଙ୍କ ଉପରେ ଅଧିକ ଆର୍ଥିକ ଚାପ ପକାଇଥାଏ ତେବେ ହୋଲସେଲ୍ ମୂଲ୍ୟ ଖୁଚୁରା ମୁଦ୍ରାସ୍ଫିତ ସୂଚକାଙ୍କର ସମ୍ଭାବ୍ୟ ପରିସ୍ଥିତିକୁ ବା ଭବିଷ୍ୟତକୁ ସୂଚିତ କରେ ବୋଲି ଜଣାପଡ଼ିଅଛି ଯଦି ହୋଲସେଲରଙ୍କୁ ଅଧିକ ଦେୟ ଦେବାକୁ ପଡ଼ିବ ତେବେ ସେମାନେ ଖୁଚୁରା ବ୍ୟବସାୟୀଙ୍କଠାରୁ ଅଧିକ ମୂଲ୍ୟ ଦାବି କରିବେ ଶେଷରେ ଗ୍ରାହକଙ୍କୁ ଅଧିକ ମୂଲ୍ୟ ଦେବାକୁ ପଡ଼ିବ ବୋଲି ଜଣାପଡ଼ିଅଛି ଏବଂ ଖୁଚୁରା ମୁଦ୍ରାସ୍ଫିତ ସୂଚକଙ୍କ ମୁଦ୍ରାସ୍ଫିତ ବୃଦ୍ଧି ପ୍ରଭାବରେ ବଜାର ଉପରେ ଦେଖିବାକୁ ମିଳିଅଛି ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ ଯଦି ଭଲ ଲାଗିଥାଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ ଆପଣଙ୍କୁ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର୍ କରିଦେବେ ପୁଣି ଦେଖାହେବ ଲାଟେଷ୍ଟ ଅପଡ଼େଟ୍ରେ ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି ବନ୍ଦେ ମାତୃମ୍ ଟିକ୍ କେୟାର ପାବାଏ